ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୋଟା ଭାଇ ମାହାଙ୍ଗାର। ମୁଁ ଆଜି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ସାଉଣ୍ଡ, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣିକି ଆପଣ ଜାଣିପାରୁଥିବେ ଏଇଟା ହେଉଛି ଦୀପାବଳି। ଆଉ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଅଛି ବର୍ତ୍ତମାନ ପାଇଁ ଭୁବନେଶ୍ୱର ବହୁତ ସୁନ୍ଦର ଜାଗା, ଯେଉଁଟା ହେଉଛି ରାମ ମନ୍ଦିର। ସେଇଠି ଠିଆ ହେଇ ବର୍ତ୍ତମାନ ପାଇଁ ଭିକ ଫିକ ମାଗୁଛି, କାରଣ ପଇସା ପତ୍ର ନାହିଁ। ପଇସା କିଏ ଦେଲେ ମୁଁ ଯାଇ ଦୀପାବଳିରେ ବାଣ କିଣିବି। ମୁଁ ଭାବୁଛି ଆପଣମାନେ ବି ଦୀପାବଳିରେ ବାଣ ଫାଣ ଫୁଟେଇକି ଏନ୍ଜୟ କରୁଥିବେ। ତ ମୁଁ ଖାଲି ମୋତେ ବାଣ ଫୁଟେଇବା ଅପେକ୍ଷା ଦେଖିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଦେଖିବାକୁ ପଳେଇ ଆସିଛି। ଚାରିଆଡ଼େ ବୁଲୁଛି ଗାଡ଼ି ଧରିକି, କୁଆଡ଼େ ଯେଉଁଠି ବାଣ ଫୁଟୁଛି ଟିକେ ଠିଆ ହେଇଯାଉଛି, ତାଙ୍କୁ ଦେଖୁଛି। ଆଉ ସେମାନେ ହସୁଛନ୍ତି, ହସି ହସି ବାଣ ଫୁଟୁଛନ୍ତି। ମୋତେ ହସ ପସନ୍ଦ, ସେଥିପାଇଁ ମୁଁ ପଳେଇ ଆସିଛି, ବାହାରେ ବୁଲୁଛି ଗାଡ଼ି। ଆପଣ ଦେଖନ୍ତୁ, ଗୋଟେ ବାଣ ମାନେ ଅଲଗା ପ୍ରକାର ଫୁଟଉଛନ୍ତି ଭୁବନେଶ୍ୱରରେ, ତ ପୁରା ଧୂଆଁ ଧୂଆଁ ଭୁବନେଶ୍ୱର ହେଇଗଲାଣି। ତ ଏତେ ମାନେ ଇତିହାସ ଉପରେ ନଲେଜ ନାହିଁ, ରାମାୟଣ ଉପରେ ନଲେଜ ନାହିଁ। ମୋତେ ଖାଲି ଜଣା ଅଛି ଯେ ଆଜିର ଆଲୋକ ପର୍ବରେ ମାନେ ଅଯୋଧ୍ୟାର ବାସୀମାନେ ରାମ, ଲକ୍ଷ୍ମଣ ଆଉ ସୀତା ଆଉ ହନୁମାନଙ୍କୁ welcome କରୁଥିଲେ। ମାନେ ସେମାନେ ସେମାନେ ଶ୍ରୀଲଙ୍କାରୁ ଫେରିଥିଲେ, ସରି ଲଙ୍କାରୁ ଫେରିଥିଲେ। ତ ସେମାନେ ରାମକୁ ବଧ କରି ରାମ ଆଜି ଫେରିଥିଲେ ବନବାସରୁ ଅଯୋଧ୍ୟା। ମୋତେ ମାତ୍ର ଏତିକି ଜଣା ଅଛି। ତ ସେଇଥିପାଇଁ ଆମେ ଅଯୋଧ୍ୟାବାସୀମାନେ ଆଲୋକ ଦୀପ ଦୀପ ଜାଳି ସେମାନଙ୍କୁ welcome କରିଥିଲେ, ମାନେ ସ୍ୱାଗତମ ଜଣାଇଥିଲେ। ଏତିକି ମୋତେ ଜଣା ଅଛି। ସେଥିପାଇଁ ଦୀପାବଳି ପାଳନ କରାଯାଏ। ଆଉ କ'ଣ ଏମିତି ଧନ ଫନ ପାଇଁ ବି ଧନ୍ତରା ସେମିତି ଗୋଟେ କ'ଣ ହୁଏ, ସେମିତି ବି ମୋତେ ଜଣା। ପଇସା ପତ୍ର ନାହିଁ, ମୁଁ କାହିଁ ସୁନା କଥା। ଦୋକାନ ବଜାର ମାନେ ରାସ୍ତାଘାଟ ପୁରା ଆଲୋକିତ ହୋଇକି ଅଛି। ମାନେ ରୋଡ଼ଟା ବି ଆଲୋକିତ ଥିଲା, କିନ୍ତୁ ଆଜି ଅଲଗା ଦୋକାନ ବଜାର ସବୁଆଡ଼େ ଆଲୋକିତ ହେଇଛି। ପୁରା ଗାଡ଼ି ମଟର କମ୍ ଯିବା ଆସିବା, ସାଇଡ଼୍ ପୁରା ଆଲୋକିତ ହୋଇକି ଅଛି। ତ ଲୋକମାନେ ବାଣ ଫାଣ ପୁରା ରାସ୍ତାଘାଟ ଯେଉଁଠି ପାଉଛନ୍ତି ଫୁଟାଉଛନ୍ତି। ସରି, ରାସ୍ତାଘାଟ ନୁହେଁ, ମାନେ ନର୍ମାଲ୍ ରୋଡ଼ ହିଁ ଫୁଟାଉଛନ୍ତି, ମେନ୍ ରୋଡ଼ ଫୁଟାଉନାହାନ୍ତି। ତାପରେ ମୋତେ ଲାଗୁଛି ଆପଣମାନେ ବି ମାନେ ବାଣ ଫୁଟେଇ ଏନ୍ଜୟ କରୁଥିବେ। ତ ଟିକେ ଏନ୍ଜୟ କରନ୍ତୁ, କିନ୍ତୁ ଦେଖି ଚାହିଁକି ଟିକେ ବାଣ ଫୁଟାନ୍ତୁ, କାରଣ ବାଣ ଗୁଡ଼ା ମାନେ କ'ଣ କାନ ଫାନ ପାଖରେ ଫାଟି ଫୁଟା ଯିବ। ତ ଟିକେ ଦୂରେଇକି ଫୁଟାନ୍ତୁ, ମାନେ ରିକ୍ସ ନିଅନ୍ତୁ, ଯାହା ବି କରନ୍ତୁ ରିକ୍ସ ନିଅନ୍ତୁ। ତ ଦେଖନ୍ତୁ ଏ ରାମ ମନ୍ଦିର ଭିଉଟାକୁ। ଏଠି ବି କିଛି ଲୋକ ଗହଳି କରିକି, ଗହଳି ଅଛି ଯେହେତୁ ଆଜି ଦୀପାବଳି, ତ ସେଠି ଆସିକି ଫଟୋ ଫଟୋ ଉଠାଉଛନ୍ତି। ପୂଜା ରୁଜା ବି ଚାଲିଛି। ତାପରେ ରାସ୍ତାଘାଟ ପୁରା ଆଲୋକିତ ହୋଇକି ଅଛି। ଆପଣ ଦେଖନ୍ତୁ ମୋ କ୍ୟାମେରାରେ ମୁଁ କିଛି ଭିଜୁଆଲ୍ ମାନେ ଭିଡ଼ିଓ ମାନେ ଅପଲୋଡ଼ କରୁଛି। ମାନେ ରାସ୍ତାଘାଟ ମୁଁ ତ ଏତେ ଭଲସେ ଦେଖି ଯାଇପାରିନି, ତ ରାସ୍ତାଘାଟ କଡ଼ରେ ଯେଉଁଟା ବାଣ ଫୁଟୁଛନ୍ତି ମୁଁ ଦେଖି ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତାପରେ ଆଜି ଦେଖନ୍ତୁ ରାସ୍ତାଘାଟ ପୁରା ଖାଁ ଭାଁ, ମାନେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ମାନେ ଯେହେତୁ ଆଜି ଦୀପାବଳି, ତ ସେମାନେ ପ୍ରାୟ ସବୁ ଘରେ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରୁଥିବେ। ତ ମୁଁ ଆଜି କିନ୍ତୁ ଘରେ ନାହିଁ, ଭୁବନେଶ୍ୱରରେ ଅଛି। ଗୋଟେ କାମ ଥିଲା ତ ଯାଇପାରିଲିନି। ତ ମୋର ଆଜି ବି ଘର କଥା ମନେ ପଡ଼ିଲା। ମୁଁ ମାତ୍ର ଆମର ଏତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୁଁ ଏତେ ବାଣ ଫୁଟାଏନି, ଅଳ୍ପ ପଇସାରେ ବାଣ ଫୁଟାଇଥାଏ। ତାପରେ ବାଣ ସଜାଇଥାଏ, ବାପା ମାର୍କେଟକୁ ଯାଇଥାନ୍ତି ତ ଆଣିକି ପୁଣି ବାଣ ଦିଅନ୍ତି। ସେତେବେଳେ ବି ପୁଣି ଗୋଟେ ମଜା ଲାଗେ। କିନ୍ତୁ ଏବେ ପାଖରେ ପଇସା ଥାଇକି ବି ବାଣ ଫୁଟେଇତେ ଇଚ୍ଛା ହେଉନି। ତ ଆପଣ ଦେଖିପାରୁଥିବେ ରୋଡ଼ର ଭିଉ ପୁରା ଅଲଗା ପ୍ରକାର ଭିଉ ହେଇଛି। ଆପଣ ଭିଡ଼ିଓ ମାଧ୍ୟମରେ ଭୁବନେଶ୍ୱରକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଦୀପାବଳି ତ ସମସ୍ତଙ୍କ ପାଇଁ ନୁହଁ, ମାନେ କିଛି ଲୋକ ମାନେ ନିଜ ଡ୍ୟୁଟି ବି କରିଥାନ୍ତି। ଦେଖନ୍ତୁ ମୁଁ କିଛି ଭିଜୁଆଲ୍ ଦେଖାଉଛି, ଗୋଟେ ଦୁଇଟା ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ ଛୋଟ ପିଲାଟେ ସେଠି ବିକୁଛି, ତାର ବି ଆଜି ଦୀପାବଳି, ସେ ବି ଖାଲି ବାଣ ଦେଖୁଛି, ମୋବାଇଲରେ ଖେଳୁଛି। ତ ଆଉ ଗୋଟେ ଦେଖୁଛି ଡେଲିଭରି ବୟ ବୋଲି, ଦେଖନ୍ତୁ ସିଏ ବି ତାଙ୍କ ଡ୍ୟୁଟି କାମ ମାନେ ଡ୍ୟୁଟି ବି କରୁଛନ୍ତି। ତ ଦୀପାବଳି ସମସ୍ତଙ୍କ ପାଇଁ ସେମ୍ ନୁହଁ, ସବୁ ପର୍ବପର୍ବାଣି ବି ସମସ୍ତଙ୍କ ପାଇଁ ସେମ୍ ନୁହଁ। ବାସ୍ ନିଜ ନିଜ ଡ୍ୟୁଟିରେ ସମସ୍ତେ ବିଜି। ତଥାପି କେତେ ଲୋକ ନିଜ ଡ୍ୟୁଟିରେ ଟାଇମ୍ ଭାଗ। ଆପଣ ବି ଏନ୍ଜୟ କରନ୍ତୁ, କିନ୍ତୁ ସତର୍କ ସହିତ। ତ ଦେଖାହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆପଣଙ୍କର ସନ୍ତୁ ମାହାଙ୍ଗାର ଟୋକା। ଜୟ ହିନ୍ଦ।